ଆଉଟି ପିବିଦି ନା ଏ ହ ହ ରହି ଅସେମିତି ଆ ଭିଡିଓଟା ତମେ ତମର କେତେ ଆଡ ବନ୍ଧା କାମ କର ମୁଁ ଖାଲି ଦେଖି ରଖିଛି ଝାଳବୁ ଲକ୍ଷ୍ୟ କରିବୁ ଏ ସବୁ ଆଣିକି ଟିକେ ଆମ ଗାଡି ହ ହ ସେ ମତେ ଗିଫ୍ଟ ରଖି ନେଇ ଦେବ 5000 ରୁପେ ରଖା କି ନେଇ ରେ ବାବା ତୁ ଗରମ ରାଗୁଛି ଲୋ ବାମ୍ପ ଉଠଉଛି ପଇସା ହି ପଇସା ହୋଗା ଓ ଦିଅ ତ ଦେ କାଇରୋ କାଗଜ ପଇସା ଜାନେ ମଜା ଆସ ରାକି ବାନ୍ଧି ହଁ ଆମେ କାଉଟୁ ବାନ୍ଧିବ ର ର ର ର ଟି ଏ ନାଜବଟି ନ ଗୀତଟା ଲଗେଇ ନା ସେଣୁ ସିଏ ନା ଦେଖାଉନି କିଛି ତାକୁ ମଝିରେ ଝିଅଟା ଠିଆ କର ହାଇ ମଝିକି ନା କିଛି ଦେଖାଉନି ମୁହଁ ତ ଦେଖାଯିବନି ନା ଭାଇ ବା ଶିଖେଇ ଦେଇଗଲା ରତି ନା ହଁ ପୁରା ଦେଖାହଉଛି ପୁରା କାନ୍ଦରେ ଗୋଟେ ହାତ ପକେଇ ପକା ଗୀତ ସୁଟିଂ କରିବ କରିଦେବ ଆଉ କଣ କରିବି ଆଉ କିଛି